जिए जीवन जीवन तो भारी करे मन पछरे अंधार आगरे कुहुड़ी दुख नईरे मु जाए बुड़ी बुड़ी मु जाए बुड़ी बुड़ी रंग धरर हस झरी पड़े हाँ बाबू भाई, हाँ उठा उठा आप रहले मो ऊपर कैमरा अछि तो दुख बुझी आनंद सेवा खोजा पाए किए मना एडे मध्य जाइले भलो आइ जाने ना राजा पाई सिया अंजा होए आज सुराव बागेगी जा वीडियो जीवन तपस्या मोर सत है प्रभु आसीच हेले द्वार में जड़े बालक लगी
ମୁଁ ତାକୁ ଜଗେଇଥିଲି କାହାକୁ ଭିତରକୁ ନ ଛାଡ଼ିବା ପାଇଁ। ହେଲେ ଆପଣ କେମିତି ଆସିଲେ ପ୍ରଭୁ? ନା କହୁଛ ପାର୍ବତୀ ସେ କଥା? ତିନି ତାର ଯୁଦ୍ଧ ବ୍ୟକ୍ତି ତା ସାଙ୍ଗେ ମୁଁ ହାରି ଯାଇଛି। ନା ସତରେ ପ୍ରଭୁ? ତାହେଲେ କଣ ହେଲା? ନା କଣ ହବ? ସେସବୁ ବନ୍ଧ କରି ଆସିଲେ ପ୍ରଭୁ କଣ କଲେ ଆପଣ? ମୋ ପୁତ୍ରକୁ ବନ୍ଧ କଲେ ସେ ତୁମ ପୁତ୍ର କାହିଁକି କାହିଁକି ନା ପ୍ରଭୁ ସେ ମୋର 5 ପୁତ୍ର। ଏମିତି ଆଜ୍ଞା ତାକୁ ବନ୍ଧ କରି ଆସିଲେ ଆଜ୍ଞା ଶୋକ ପାର୍ବତୀ ମାଙ୍କର ଶୋକ ସହିପାରିଲେନି। ଚାଲିଲେ ଭଗବାନ ଚାଲିଲେ ଦେଖିଲେ ପ୍ରତିମୁଣ୍ଡ ମୁଣ୍ଡ ନାହିଁ ଗଣ୍ଡିଟା ଅଛି। ବୁଝିଲେ ସମୟ କିନ୍ତୁ ସର୍ତ୍ତ ଥିଲା ଯୋଉ ବାଳକଟି ପଶ୍ଚିମ ମୁଖା ହୋଇ ଶୋଇଥିବ ତାରି ମସ୍ତକ ଆଣିଲେ ଜୀବଦାନ ପାଇବ। এই কথা পশ্চিମ ମୁଖା ବୁଝିଲେ ଚତୁର୍ଦିଗ ସୌଦ ବ୍ରହ୍ମାଣ୍ଡ ସବୁ ଖୋଜିଲେ। ଶେଷରେ ଦେଖିଲେ ଗୋଟେ ହାତୀ ଝିଅ ସିଏ ପଶ୍ଚିମକୁ ମସ୍ତକ କରି ଶୋଇଛି। ଆଉ କିଛି ନ ପାଇ ସେ ହାତୀ ଛୁଆର ମସ୍ତକୁ ମୁଁ ନେଇକି ଆସିଲି। କୋଉଠି ପାଇଲୁ? ସେସୁକି ହାତୀ ଛୁଆଟି ଶୋଇଥିଲା ତାରି ମସ୍ତକକୁ ଆମେ ଆଣିଛୁ ପ୍ରଭୁ। ଠିକ ଅଛି ଯାହା ମସ୍ତକ ହଉ ମୁଁ ଆଣ ମୁଁ ଜୀବଦାନ ଦେବି। ସେଇ ଜାଗା ହାତୀ ମସ୍ତକ ଲଗେଇ ହସ୍ତିର ମସ୍ତକ ଲଗେଇ ପ୍ରଭୁକୁ ଜୀବଦାନ ଦେଲେ। ନାମ ଦେଲେ ଗଣେଶ। ଆହା ପ୍ରଭୁ କେତେ ସୁନ୍ଦର ଲୋକ ତୁମର, କେତେ ଝିଲିଆ ଝିଲିଆ ଲୁଲୁକିଆ ଲୋକ ତୁମର। ହାତୀ ମସ୍ତକ ଲଗେଇ ଯେତେବେଳେ ଜୀବଦାନ ତମେ ପାଇଗଲ ସବୁ ଜଗତ ମାନେ ପୁଷ୍ପ ପୁଷ୍ଟି କଲେ। ସେତେବେଳେ ସମସ୍ତେ ତୁମକୁ ସମସ୍ତ ଶକ୍ତି ପ୍ରଦାନ କଲେ। ସବୁ ଦେବାଦେବୀ ସବୁ ଶକ୍ତି ଯେତେବେଳେ ପ୍ରବେଶ କରିଗଲେ ଆମର ଶରୀରରେ ସେତେବେଳେ ଦେବଦେବ ମହାଦେବ ସମସ୍ତଙ୍କୁ ଘୋଷଣା କଲେ ଯେତେ ଦେବାଦେବୀ ଅଛନ୍ତି ସେ ପ୍ରଭୁ ଗଣେଶଙ୍କୁ ଆଗ ଆବାହନ କରାଯାଏ। ମସ୍ତକକୁ ଛେଦନ କରି ଯେତେବେଳେ ଗୁମ୍ଫା ଭିତରେ ପ୍ରବେଶ କରି ମାଙ୍କୁ ଯେତେବେଳେ ଦର୍ଶନ କଲେ ଆସିଛ ପ୍ରଭୁ ଜଗନ୍ନାଥ ମନ୍ଦିରକୁ ଆଇଲେ ତପସ୍ୟା ମୋର ସତ୍ୟ ହେଲା ପ୍ରଭୁ ଆସିଛ। ହେଲେ ପୁଣି କଣ ହେଲା? ଗୁମ୍ଫା ଦ୍ୱାରରେ ଜଣେ ବାଳକ ଲଗେଇଥିଲା। ମୁଁ ତାକୁ ଜଗେଇଥିଲି କାହାକୁ ଭିତରକୁ ନ ଖାଇବା ପାଇଁ। ହେଲେ ଆପଣ କେମିତି ଆସିଲେ ପ୍ରଭୁ? ନା କହୁଛ ପାର୍ବତୀ ସେ କଥା? ତିନି ତାର ଯୁଦ୍ଧ ବ୍ୟକ୍ତି ତା ସାଙ୍ଗେ ମୁଁ ହାରି ଯାଇଛି। ନା ସତରେ ପ୍ରଭୁ? ତାହେଲେ କଣ ହେଲା? ନା କଣ ହବ? ସେସବୁ ବନ୍ଧ କରି ଆସିଲେ ପ୍ରଭୁ କଣ କଲେ ଆପଣ? ନା ପ୍ରଭୁ ସେ ମୋର 5 ପୁତ୍ର। ଏମିତି ଆଜ୍ଞା ତାକୁ ବନ୍ଧ କରି ଆସିଲେ ଆଜ୍ଞା ଗଣ୍ଡିଟା ଅଛି ମୁଣ୍ଡ କୁଆଡ଼େ ଗଲା? ଗଣ୍ଡିଟା ଅଛି ପ୍ରଭୁ ଚିନ୍ତା କଲେ କଣ କରିବେ ପାର୍ବତୀ? ମୁଣ୍ଡ ନାହିଁ ଖାଲି ଗଣ୍ଡିଟା ଅଛି ତାହେଲେ କେମିତି ହବ? ଜୀବଦାନ ଦେବି କେମିତି? ନା ପ୍ରଭୁ ଯାହା ମୋର ପଇସା ମୋର ପୁତ୍ରକୁ ଜୀବନ ଦାନ କରନ୍ତୁ। ପ୍ରଭୁ ଲାଗିଲେ ତାଙ୍କର